ହଉ ଦେଖ, ଆଜି ଆମେ କ'ଣ ଶିଖିବା କହିଲ? ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଅକ୍ଷରମାନଙ୍କର ଉଚ୍ଚାରଣ ହେଲା। କହୁଛି କ'ଣ ନା ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ ଯେଉଁ ଅଛି କ'ଣ କ'ଣ ନା ଏ ଇ ଆଇ ଓ ୟୁ ହେଲା କି, ଏମାନଙ୍କର ସ୍ୱତନ୍ତ୍ର ଅଲଗା ଉଚ୍ଚାରଣ ମଧ୍ୟ ଅଛି। ଆଉ ସେଗୁଡ଼ିକ କ'ଣ କରନ୍ତି ନା ମାତ୍ରା ବା କାର ହିସାବରେ ବି ବ୍ୟବହାର ହୁଅନ୍ତି। ଯେମିତି ଆମେ ଆ କାର, ହସେଇ କାର, ଦୀର୍ଘଇ କାର, ରୁ କାର, ଏ କାର ହେଲା, ଓ କାର, ଏମିତି ଆମେ ବ୍ୟବହାର କରନ୍ତି ନାଇଁ କି? ସେଇଭଳିଆ ଏ ଇ ଆଇ ଓ ୟୁର ମଧ୍ୟ ସେଇଭଳିଆ କାର ହିସାବରେ ସେଇଟା ବ୍ୟବହାର କରାଯାଏ। ତେଣୁ ସେଗୁଡ଼ିକୁ ଆମେ ପଛରେ ଦେଖିବା ହେଲା। ଆଗା ଦେଖିବା ଯେ ଯେତିକି ସବୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ା ଅଛି ସେଇଟା ସବୁ ଆଗା ଦେଖିବା। କ'ଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ହଉ ତାହେଲେ ଚାଲ ଗୋଟା ଗୋଟା କରି ଆମେ ଦେଖିବା ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ହେଲା। ତାହେଲେ ପ୍ରଥମେ ଆସୁଛି କିଏ ନା ବି ହେଲା, ବି। ଆଚ୍ଛା, ବିର ସେମିତି କୌଣସି ବିଶେଷ ଅଧିକ ଉଚ୍ଚାରଣ ନାହିଁ। ବିକୁ ମୁଖ୍ୟତଃ ବି ଭଳି ଉଚ୍ଚାରଣ କରାଯାଏ। ଯେମିତି ବି ଏ ଏଲ୍ ଏଲ୍, ସେଇ ବିର ଉଚ୍ଚାରଣ କ'ଣ ହେଉଛି? ସେ ବ ହେଉଛି, ବଲ୍। ବି ୟୁ ଏସ୍, ବସ୍। ବି ଏଲ୍ ଏ ଡି ଇ, ବ୍ଲେଡ୍। ଏଇ ବି ପାଇଁ ବ, ତାର ଏଲ୍ ପାଇଁ ଲ, ଏଲ୍ ବ୍ଲେଡ୍। ଆଉ ବି ୟୁ ଟି, ବଟ୍। ବି ଏ ଆର୍, ବାର୍। ବି ଓ ଏକ୍ସ, ବକ୍ସ। ମାନେ ବିର ତ ମୁଖ୍ୟତଃ ବ ହିଁ ଉଚ୍ଚାରଣ ଆସୁଛି ହେଲା କି। ସେଇଭଳିଆ ଯେତେବେଳେ ବି ଏଚ୍ ଏକା ସାଥିରେ ଥାଆନ୍ତି ସେତେବେଳେ ତାଙ୍କର ଉଚ୍ଚାରଣ ଭ ପରି ହେଇଥାଏ। ବିଶେଷତଃ ଏଇଟା ଇଂଲିଶରେ ଏତେ ବ୍ୟବହାର କରାଯାଏନି, ତାଙ୍କ ଲାଙ୍ଗୁଏଜରେ। କେବଳ ଓଡ଼ିଆ, ହିନ୍ଦୀ, ଆମେ ଏଇଭଳିଆ କିଛି ଭାଷା ଯେଉଁଥିରେ କି ବ୍ୟବହାର କରାଯାଏ ହେଲା କି। ଯେମିତିକି ଭଦ୍ରକ, ଯେମିତି ବି ଏଚ୍ ଏ ଡି ଆର୍ ଏ କେ, ଭଦ୍ରକ। କିମ୍ବା ଭୁଟାନ, ବି ଏଚ୍ ୟୁ ଟି ଏ ଏନ୍, ଭୁଟାନ। କିନ୍ତୁ ଇଂଲିଶ ଭାଷାରେ ଏତେ ତାଙ୍କର ବି ଏଚ୍ରେ କୌଣସି ଶବ୍ଦ ନାହିଁ ହେଲା। ତାପରେ ଚାଲ ଦେଖିବା ସି। ସିରେ 3-4 ପ୍ରକାର ଉଚ୍ଚାରଣ ଅଛି ହେଲା। କ'ଣ କ'ଣ ଅଛି ନା ସିରେ ସ ବି ହୁଏ ହେଲା, କ ବି ହୁଏ, ଚ ବି ହୁଏ ହେଲା। ଚାଲ ତାହେଲେ ଦେଖିବା କେମିତି କ'ଣ ହୁଏ। ଚାଲ ଆମେ ଏବେ ସିର ସମସ୍ତ ପ୍ରକାର ଉଚ୍ଚାରଣକୁ ଦେଖିବା। ପ୍ରଥମତଃ କହୁଛି କ'ଣ ନା କୌଣସି ଶବ୍ଦରେ ହେଲା କି ସି ପରେ ଯଦି ଇ, ଆଇ କିମ୍ବା ୱାଇ ଥିଲେ ସିକୁ ସ ପରି ଉଚ୍ଚାରଣ କରିବ। ସିକୁ କ'ଣ ପରି ଉଚ୍ଚାରଣ କରିବ? ବାସ୍। କ'ଣ କ'ଣ ଥିଲେ ସି ପରେ? କ'ଣ କ'ଣ ଥିଲେ ନା ଇ, ଆଇ, ୱାଇ ହେଲା। ଦେଖ, ଏଇ ଦେଖ ସି ପରେ କ'ଣ ଅଛି ଏଠି? ଆଇ। ଏଠି ସିର ଉଚ୍ଚାରଣଟା ସ ପରି ହେବ, କେବଳ ସି ଟି ଜେନ୍, ସିଟିଜେନ୍ ହେଲା। ସି ଆଇ ଅଛି ସେଇଭଳିଆ। ଦେଖ ବି ଏ ଏଲ୍ ଏ ଏନ୍ ସି ଇ, ସି ପରେ କ'ଣ ଅଛି? ଇ ଅଛି, ତେଣୁ ଇ ଥିଲେ ବି ସୁଦ୍ଧା ତାର ଉଚ୍ଚାରଣ ସ ପରି କରିବ। ବାଲାନ୍ସ, ଡି ଇ ଭି ଆଇ ସି ଇ, ଏଠି ସି ପରେ ଇ ଅଛି, ତେଣୁ ଏଠି ବି ସିର ଉଚ୍ଚାରଣ ସ ପରି କରିବ। ଡିଭାଇସ୍, ଦେଖ ପି ଓ ଏଲ୍ ଆଇ ସି ୱାଇ, ସି ପରେ କ'ଣ ଅଛି? ୱାଇ, ତେଣୁ ଏଠି ସିର ଉଚ୍ଚାରଣଟି ସ ପରି କରିବା ହେଲା। ପଲିସି, ପଲିସି, ପଲିସି। ଆଉ ସେଇଭଳିଆ ସି ଇ ଅଛି, ତେଣୁ ଏଟା ହେବ ସ। ସେଣ୍ଟର, କ'ଣ ଏଟା? ସେଣ୍ଟର। ଏଟା ସି ଆଇ ଜି ଏ ଆର୍, ସିଗାର। ଏଠି ବି ସିର ଉଚ୍ଚାରଣ ସ ପରି ହେଉଛି। ଏଠି କ'ଣ ହେଲା ନା ଏଫ୍ ଏ ଏନ୍ ସି ୱାଇ, ଫ୍ୟାନ୍ସି ହେଲା। ତାପରେ ଦେଖ, ହଉ ଚାଲ ତାର ଦ୍ୱିତୀୟ ନିୟମକୁ ଯିବା ହେଲା। କହୁଛି ଯଦି କୌଣସି ଶବ୍ଦରେ ଯଦି ସି ପରେ କ'ଣ ହେଉଛି ନା ଏ, ଓ ଆଉ ୟୁ, ଏଇ ସ୍ୱର ବର୍ଣ୍ଣ ଭିତରୁ
ତିନିଟା ଥିବ କିମ୍ବା କୌଣସି ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ସିର ଉଚ୍ଚାରଣଟି ଆମେ କ ପରି କରିବା। ହେଲା, କ'ଣ କ'ଣ ଥିଲେ ନା ସି ପରେ ଏ ଓ ସି ପରେ କ'ଣ ଥିବ ନା ଏ ଓ ୟୁ। ହେଲା, କିମ୍ବା କୌଣସି ବ୍ୟଞ୍ଜନ ବର୍ଣ୍ଣ ଯେମିତି ବି ସି ଡି ଏଫ୍ ଜି ଏଚ୍ ଏମିତି ଯେତିକି ସବୁ ବ୍ୟଞ୍ଜନ ବର୍ଣ୍ଣ ଅଛି, ଯଦି ସେ ଭିତରୁ କୌଣସି ଗୋଟିଏ ଥିବ, ହେଲା, ତାହେଲେ ସିର ଉଚ୍ଚାରଣଟା କ ପରି କରିବ। ହେଲା କି, ଚାଲ ଦେଖିବା। ଯେମିତି ଏଠି କ'ଣ ଅଛି ନା ସି ଓ ଏ ଟି କ'ଣ ହେଲା କୋଟ୍। ଏ ଦେଖ ସି ପରେ କ'ଣ ଅଛି ଓ ଅଛି, ତେଣୁ ସିର ଉଚ୍ଚାରଣ କ ପରି ହେଲା। ସି ୟୁ ଟି କଟ୍, ସି ପରେ କ'ଣ ଅଛି ୟୁ, ୟୁ ଅଛି ତେଣୁ ଏଟା କ ପରି ଉଚ୍ଚାରଣ ହେଲା। ସି ଏ ଏଲ୍ ଏଲ୍ କଲ୍, ସି ପରେ ଯେହେତୁ ଏ ଅଛି ତେଣୁ ସିର ଉଚ୍ଚାରଣଟା ଏ ହେଲା। ହେଲା, ସି ୟୁ ଟି ଇ ଆମେ କୁହନ୍ତି କ୍ୟୁଟ୍, ସେଇଟା ସି ୟୁ ଟି। ଆର୍ ଇ ଏସ୍ ପି ଇ ସି ଟି ରେସ୍ପେକ୍ଟ, ଏ ଦେଖ ସି ପରେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁ ସିର ଉଚ୍ଚାରଣ କ ପରି ହେଲା। ହେଲା, ସେଇଭଳିଆ ସି ଏଲ୍ ଏ ଏସ୍ ଏସ୍ କ୍ଲାସ୍, ଆମେ ଜାଣିଛନ୍ତି। ଏଠି ଦେଖ ସି ପରେ କ'ଣ ଅଛି ଏଲ୍ ଅଛି, ଏଲ୍ଟା ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ସିର ଉଚ୍ଚାରଣଟା କ ପରି ହେଲା। ଏଠି କ'ଣ ଲେଖା ଦେଖ ଏ ସି ସି ଇ ଏସ୍ ଏସ୍ ଆକ୍ସେସ୍, ମାନେ ଦେଖ ଏଇ ପ୍ରଥମେ ଏଇ ଯେଉଁ ସି ଅଛି ତାପରେ ଆଉ ଗୋଟେ ସି ଅଛି, ତେଣୁ ଆମେ କ'ଣ ଜାଣିଛେ ଏଇ ସିଟା ପରେ ଯଦି ଆଉ ଗୋଟେ ବ୍ୟଞ୍ଜନ ଗୋଟିଏ ସି ପରେ ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ, ତେଣୁ ଏଇ ସି ପରେ ଏଇ ଯେଉଁ ସିଟା ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ନୁହେଁ କି, ତେଣୁ ଏଇ ସିର ଉଚ୍ଚାରଣଟା କ ହେଲା। ତାପରେ ଏଇ ଦେଖ ଏଇ ଯେଉଁ ସି ପରେ କ'ଣ ଅଛି ଇ ଅଛି, ତେଣୁ ଏଇ ସି ପରେ ଇ ଥିଲେ ଏଇଟା କ'ଣ ହୁଏ ସ ହୁଏ, ତେଣୁ ଏକାଥରେ ଦେଖ ଦୁଇଟା ହେଲା ଆକ୍ସେସ୍, ଆକ୍ସେସ୍ ଏଇ ସି ପାଇଁ କ, ଏଇ ସି ପାଇଁ ସ ଉଚ୍ଚାରଣ ଆକ୍ସେସ୍। ହେଲା, ହଉ ତାହେଲେ ଚାଲ ତା ତୃତୀୟ ନିୟମ ଆଡ଼କୁ ଅଗ୍ରସର ହେବା। ହେଲା, ଯଦି କୌଣସି ଶବ୍ଦରେ ସି ଶେଷରେ ଥାଏ ତାହେଲେ ସିର ଉଚ୍ଚାରଣ କ ପରି ମଧ୍ୟ ହୋଇଥାଏ। ତ ଗୋଟେ ୱାର୍ଡ଼ର ସଭା ଲାଷ୍ଟରେ ଥିବ ସିଟା, ଯେମିତି ଏଠି କ'ଣ କହୁଛି ନା ଟି ଓ ପି ଆଇ ସି ଟପିକ୍, କ'ଣ ଟପିକ୍, ପି ଏଲ୍ ଏ ଏସ୍ ଟି ଆଇ ସି ପ୍ଲାଷ୍ଟିକ୍, ଲାଷ୍ଟକୁ କ'ଣ ଅଛି ସି ଅଛି, ଏଟାରେ ସେ ଲାଷ୍ଟକୁ କ'ଣ ଅଛି ସି ଅଛି। ଏଇଭଳିଆ ବି ହେଇଥାଏ, ଯାହା ଦେଖିବ ଲାଷ୍ଟରେ ଥିବ ସି ସେଟାକୁ ତୁମେ କ'ଣ କହିବ କ ପରି ଉଚ୍ଚାରଣ କରିବ। ହେଲା, ତାପରେ କହୁଛି କ'ଣ ନା ଯଦି କୌଣସି ଶବ୍ଦରେ ସି ପରେ ଏଚ୍ ଥାଏ, ସି ପରେ କ'ଣ ଥିବ ନା ଏଚ୍ ଥିବ, ତାହେଲେ ମଧ୍ୟ ସି କୁ କ'ଣ କରିବ ନା ଚ ପରି ଉଚ୍ଚାରଣ କରିବ। କେମିତି କରିବ ଚ ପରି କରିବ। ହେଲା କି, ଯେମିତି ଟି ଓ ଆର୍ ସି ଏଚ୍ ଟଚ୍, ଏଇ ସି ଏଚ୍ ଅଛି କି ନାହିଁ ଟଚ୍, ଏମ୍ ଏ ଆର୍ ସି ଏଚ୍ ମାର୍ଚ, ଏଠି କ'ଣ ସି ଏଚ୍ ଏ ପି ଟି ଇ ଆର୍ ଏଠି ଚାପ୍ଟର। ହେଲା, ଠିକ୍ ଅଛି, ଚାଲ ଦେଖିବା ଏବେ। ଦେଖ ସବୁଥିରେ କିନ୍ତୁ ଦେଖ ସି ଏଚ୍ ଅଛି, ତା ମାନେ ନୁହଁ ଯେ ସେଟା କେବଳ ଚ ହିଁ ହେବ। ହେଲା କି, ତାର ମଧ୍ୟ ଅପବାଦ ଅଛି। କେମିତି ନା ଏପରି କିଛି ଶବ୍ଦ ଅଛି ଯେଉଁଥିରେ ସି ଏଚ୍ ର ଉଚ୍ଚାରଣ ବେଳେବେଳେ କ'ଣ ହେଇଥାଏ ନା କ ବି ହୁଏ, ପୁଣି ଆଉ ବେଳେବେଳେ ସ ମଧ୍ୟ ହେଇଥାଏ। ହେଲା, ଯେମିତି ସି ଏଚ୍ ଇ ଏମ୍ ଆଇ ସି ଏଲ୍, ଏଟା ଆମେ କେମିତି ପଢ଼ନ୍ତି କେମିକାଲ ଭଳି ପଢ଼ନ୍ତି। କେମିତି ପଢ଼ନ୍ତି କେମିକାଲ, ନାକି କେମିକାଲ ଭଳି ଆମେ କ'ଣ ପଢ଼ନ୍ତି କି ଆମେ ପଢ଼ନ୍ତି କେମିକାଲ। ଯେମିତି ସ୍କୁଲ ଏସ୍ ଏ ସି ଏଚ୍ ଓ ଏଲ୍, ଏଠି ସି ଏଚ୍ ର ଉଚ୍ଚାରଣ କ'ଣ ହେଉଛି କ ଭଳିଆ ହେଉଛି। ହେଲା, ସ୍କୁଲ। ଏମିତି ଏଟା ହେଉଛି ସି ଏଚ୍ ଇ ଏଫ୍ ସେଫ୍, କ'ଣ ଏଟା ପଢ଼ନ୍ତି ସେଫ୍, ଏଠି ସେଇଭଳିଆ ଏ ଆର୍ ସି ଏଚ୍ ଆଇ ଟି ଇ ସି ଟି ୟୁ ଆର୍, ଏଇ ଯେଉଁ ସି ଏଚ୍ ଏଇଠି ଲେଖା ହେଇଛି ଏଟାକୁ କେମିତି ପଢ଼େ ନା କ ହିସାବରେ ଆର୍କିଟେକ୍ଚର, ଆର୍କିଟେକ୍ଚର। ହେଲା କି, ତେଣୁ ଇଂଲିଶରେ ତୁମେ କହିବନି ଯେ ସବୁଗୁଡ଼ା ସବୁ ନିୟମ ଗୁଡ଼ା ମାନେ 100ରୁ 100% କାମ କରିବ। ହେଲା କି, କିନ୍ତୁ 90% ଜାଗାରେ ସେଇଟା କାମ କରିବ, ଆଉ 10%
ସବୁ ଭାଷାର ନିଶ୍ଚୟ କିଛି ନା କିଛି ଗୋଟେ ଅପବାଦ ଅଛି, ହେଲା କି। ଆଉ ଗୋଟେ ବି ସେଇଭଳିଆ ଦେଖ, ଏପଟରେ ଆମେ ଯେଉଁଟା ଦେଖିଲେ ଯେ ଏଠି କୁଆଡ଼େ ଗଲା ଏଇଟା, ଏଇ ଯେଉଁ ନିୟମଟି ଆମେ ଦେଖିଲେ, ଯେଉଁ କୌଣସି ଶବ୍ଦରେ ସି ପରେ ଇ ଆଇ କିମ୍ବା ୱାଇ ଥିଲେ ସିକୁ ସ ପରି ଉଚ୍ଚାରଣ କରିବେ। ଏମିତି ବି କିଛି ଶବ୍ଦ ଅଛି ଯାହାପରେ ସି ପରେ ହେଲା କି ଇ ଅଛି କିନ୍ତୁ ତା ଉଚ୍ଚାରଣ କ ପରି ବି ହେଇଥାଏ, ହେଲା। ତେଣୁ ଏମିତି କିଛି କିଛି ଶବ୍ଦ ଅଛି, ଅଧିକ ନାହିଁ, ଅଳ୍ପ ଅଛି। ତେଣୁ ପ୍ରାୟତଃ ଏସବୁ ଜିନିଷ କାମ କରିବ, ବେଳେବେଳେ ଗୋଟେ ଗୋଟେ ଜାଗାରେ କାମ ଦେବନି। ହଉ, ତେଣୁ ହଉ, ଆଜି ପାଇଁ ଏତିକି ରହିଲା, ହେଲା। ଆସନ୍ତାକାଲି ଆମେ ଆଉ ଗୋଟେ ନୂଆ ଟପିକ୍କୁ ଦେଖିବା। ନୂଆ ଟପିକ୍ ନୁହଁ, ସି ପରେ ଆମେ ଦେଖିବା ଡି, ହେଲା। ଡିର କେମିତି କ'ଣ ଉଚ୍ଚାରଣ ହେଉଛି ସେଇଟା ଆମେ ଦେଖିବା। ହଉ।